हाय हेलो नमस्कार जय जगन्नाथ वेलकम बैक टू माय यूट्यूब चैनल सोनूज वर्ल्ड। सकाळ सकाळ ମୁଁ ଉଠିକି ମୋ ନିତ୍ୟକର୍ମ ସାରି ବାହାରି ପଡ଼ିଲି ଏବେ ମୁଁ ରୋଷେଇ ଆରମ୍ଭ କରିବା ପାଇଁ। ତାପରେ ଏପଟେ ଆମର ଲହୁଣୀ ମରା ଚାଲିଛି ମାନେ ଘିଅ ପ୍ରିପାରେସନ ପାଇଁ। ତାପରେ ଆମର ଆଳୁ ପରଟା ବି ହେଇଗଲାଣି ତ ମୁଁ ବସିକି ଏକ ଫାଷ୍ଟ ବ୍ରେକଫାଷ୍ଟ କରିଦେଲି। ସେପଟରେ ମା ବସିଛନ୍ତି, ମାଙ୍କୁ ମୁଁ ଭିଡ଼ିଓରେ ଆଣିନି ତ ସେ ଖାଲି କଣ କହୁଛନ୍ତି କଣ କରୁଛୁ କିନ୍ତୁ ମୁଁ ତାଙ୍କୁ କିଛି କହୁନି। ଆଗକୁ ଭିଡ଼ିଓରେ ଆଣିବି ତାଙ୍କୁ। ତ ଆଳୁ ପରଟା ସହିତ ମୁଁ କିଛି ଖାଇଲିନି, ମତଲବ ସେ ରାଗ ଜିନିଷ ହେଇଥିଲା। ତ ଯେହେତୁ ମୋ ବେବି ଛୋଟ ଅଛି ଏବେ, ତ ଏବେ ପନିର ଆଉ ପୋଟଳ ଭାଜି ଦେଲି ତାକୁ ତରକାରୀ କରିବା ପାଇଁ। ଯେତେ କାମ କଲେ ବି କାମ କେବେ ସରିବନି, ତ କାମ ଯାହା ବି ହେଲେ ଟିକେ ନା ଟିକେ ରହିଯିବ। ତ ଏପଟେ ମୋର ରୋଷେଇ ବି ଚାଲିଛି। ତ ତରକାରୀ ହେଇଗଲା ମୋର ରେଡି। କେମିତି ଦେଖାଯାଉଛି କମେଣ୍ଟ କରି ନିଶ୍ଚିନ୍ତ କହିବେ। ତାପରେ ଆଉ ଗୋଟେ ମୋର ସ୍ପେଶାଲ ଆଇଟମ ଅଛି ବନେଇବି, ଖଟା। ଏବେ ମୁଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ ମୋ ମୁଣ୍ଡରେ କେମିତି ଖୋସା ଟାଇପର କରିଛି। ଆଜି ମୁଣ୍ଡ ସଫା କରିଦେଇଥିଲି, ସେଥିପାଇଁ ତ ଏମିତି ହିଁ ବାନ୍ଧି ଦେଇଛି କାରଣ ଟାଇମ ହିଁ ନାହିଁ ମତେ ମୁଣ୍ଡ କୁଣ୍ଡେଇବା ପାଇଁ। ତ ତାପରେ ଖଜୁରୀ କୋଳି ତା ଦେହରେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇଥିରୁ ମୁଁ ପକେଇ ଦେଇଥିଲି ଖଜୁରୀ କୋଳି। ତାପରେ ତେଲ ପକେଇକି ଫୁଟଣ ତା ଦେହରେ ପକେଇଲି। ଫାଷ୍ଟ ହଳଦୀ ପକେଇଦେଲି, ସରି ଫୁଟଣ ପକେଇଲି। ପକେଇ ସାରିଲା ପରେ ଭେସୁଙ୍ଗା ପତ୍ର ତାକୁ ଆଣିକି ରଖିଥିଲି ଧୋଇକି, ତ ତାକୁ ପକେଇଦେଲି। ଏ ଖଟା ଏମିତି ଗ୍ରାଇଣ୍ଡିଙ୍ଗ କରିକି ମୁଁ କେବେ କରିନଥିଲି, ଫାଷ୍ଟ ଟାଇମ ଆଜି କରୁଛି। ତ ଦେଖାଯାଉ କେମିତି ଲାଗୁଛି। ତାପରେ ଏପଟରେ ମୁଁ ଅଦା ଟିକେ ପକେଇଦେଲି ବାସ୍ନା ପାଇଁ। ଏଇଟା ହଉଛି ଆମ୍ବ ଅଦା, ଆଉ ଟିକେ ତେଲରେ ପକେଇଦେଲେ ଟିକେ ସ୍ମେଲ ଭଲ ଆସେ। ଯେକୌଣସି ଆଇଟମରେ ବି ଟିକେ ଟିକେ ପକେଇଲେ ଭଲ ଲାଗେ। ତ ଯେକୌଣସି ଆଇଟମ ମାନେ ସବୁ ଆଇଟମରେ ପକେଇବେନି। ତାପରେ ଏବେ ତେଲରେ ଜାରି ହେଇଗଲା ପରେ ତାକୁ ଯୋଉ ପେଷ୍ଟ ରଖିଥିଲି ବାଟିକି ୱିଥ ଖଜୁରୀ କୋଳି, ତାକୁ ସବୁ ପକେଇକି ଫାଷ୍ଟ ଲୁଣ ପକେଇକି କିଛି ଟାଇମ ପାଇଁ ତାକୁ ଗୋଳେଇବା। ତାପରେ ଚିନି ପକେଇ ସାରିଲା ପରେ ତାକୁ ପୁରା ଯେମିତି କଫି କଲର ହବ ସେମିତି ହିଁ କରିବାକୁ ପଡିବ। ତ କିଛି ଟାଇମ ପରେ ସେ ଅଟୋମେଟିକଲି ହେଇଯିବ। ତାପରେ ମୁଁ ଏପଟେ ତାପରେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇକି ତାକୁ ପକେଇଦେଲି। ତାପରେ ଏପଟେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି, ମାନେ କୁମାର ପୂର୍ଣ୍ଣମୀ ପୂଜା। ମା ପୂଜା କରୁଛନ୍ତି, ଯେହେତୁ ମୁଁ ଏବେ କରିବିନି ପୂଜା ତ ସେଥିପାଇଁ। ଯେହେତୁ ଆମର ପୂଜା ଟା ଟିକେ ଲେଟ୍ ହେଇଗଲାଣି ତ ବାପା ସେଥିପାଇଁ ଚିଡଚିଡ ହଉଛନ୍ତି, ମା ବି ବହୁତ ରାଗି ଗଲେଣି। ତ ଏପଟେ ଆମର ପୂଜା ବି ଖତମ ହେଇଗଲାଣି। ଦେଖନ୍ତୁ ଚାନ୍ଦ କେତେ ସୁନ୍ଦର ଦେଖା ହଉଛି। ଆଉ ରହିଲି ଜୟ ଜଗନ୍ନାଥ, ଭିଡିଓଟି ଏଇଠି ରଖିଲି। ତ ଦେଖାହବ ଆଉ ଗୋଟେ ଫ୍ରେଶ ବ୍ଲଗ ରେ। ରହିଲି ଜୟ ଜଗନ୍ନାଥ।